ମଉସା ଗୋପାଳ ମାନଙ୍କର ଅପରାଧ ମାର୍ଜନା କରନ୍ତୁ। ବାବୁରେ ଲକ୍ଷ୍ମଣ ଭାଇ ଏମାନଙ୍କୁ କ୍ଷମା କର। ହେ ଗୋପାଳ ଭାଇ ମାନେ ପୂର୍ବ ପରି ଧନୁ ମାନଙ୍କର କ୍ଷୀର ଧବଳ ବର୍ଣ୍ଣ ହେଇଯାଉ। ଯାଇକି ଦେଖିବୁ ଆଉ ଦେଖ ଦେଖ କାଳେ ନାଲିଆଟା ଧଳା ହେଇଯିବ ବୋଲି ଦେଖି ଦେଖ। এইটি মৌসা ତଣ୍ଟି ଶୁଖିଗଲାଣି ତାଙ୍କର ଟିକେ ତଣ୍ଟି ଶୁଖି ଗଲେ ଘରେ ନଥବ ଆଉ। ଜୟ ଜୟ ରଘୁନାଥ ଜଗତ ଜୟ ଜୟ ରଘୁନାଥ ତୁମ ନାମ ଗାଇ ଗାଇ ତୁମ ନାମ ଗାଇ ଗାଇ ତୁମ ନାମ ଗାଇ ଗାଇ ଯାଉକି ପରା ଜୟ ଜୟ ରଘୁନାଥ ଷୋଳଶ ଉପଚାର लभिली सन्तुष्ट जेबर मागिब तुम्हे सच्चै करिबी प्रदान तथास्तु किंतु ए जन्मरे नुहे द्वापर जुगरे गोपपुरे बेनी भाई अवतीर्ण हेबु नाम बहिथुबु कुष्ठ बलराम सेईपुरे तुम्हे आमर जनक होइथिबो नाम बहिथिब नंद गोपाल किंतु कहिपारिब गोपाल भाई माने एठारु
ଋଷ୍ୟମୁଖ ପର୍ବତ କେତେ ଦୂର? ପ୍ରଭୁ ଏଇ ଋଷ୍ୟମୁଖ ପର୍ବତ। ବାପୁରେ ଲକ୍ଷ୍ମଣ ଭାଇ ଏବେ ଚାଲ ବାବୁ ଯିବା ଋଷ୍ୟମୁଖ ପର୍ବତେ। ଏବେ ଆସନ୍ତୁ ଭାଇ।